ଦିଆସିଲ୍ କାଠିରେ ମଧ୍ୟ ରଥ 635 ଦିଆସିଲ୍ କାଠିରେ 3.5 ଇଞ୍ଚର 3ଟି ରଥ ଏଭଳି ନିଆରା ରଥ ନିର୍ମାଣ କରିଛନ୍ତି ରାଜଧାନୀର ଏଲ୍ ଈଶ୍ୱର ରାଓ। ପୂର୍ବରୁ ପେନ୍ସିଲ୍ ମୁନରେ କ୍ଷୁଦ୍ର କଳାକୃତି ପାଇଁ ପ୍ରଶଂସା ସାଉଁଟିଥିବା ଈଶ୍ୱର ରାଓଙ୍କ ରଥକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଚାଲିଛି ରଥ ତିଆରି, ଆକାର ଛୋଟ ହୋଇପାରେ କିନ୍ତୁ ଭକ୍ତି ଭାବ ଓ ପରିଶ୍ରମ ଆଦୌ କମ୍ ନୁହେଁ। ଏ ରଥ ଏଇଥିପାଇଁ ବି ଭିନ୍ନ, କାରଣ ଏ ରଥ ତିଆରି ହୋଇଛି ଦିଆସିଲି କାଠିରେ, ଆକାର ମାତ୍ର 3.5 ଇଞ୍ଚ। ଦିଆସିଲି କାଠିରେ ତିଆରି ଏହି କୁନି ରଥକୁ ତିଆରି କରିଛନ୍ତି ଏଲ୍ ଈଶ୍ୱର ରାଓ। 17ଟି ଦିଆସିଲି ବକ୍ସର 635 କାଠି ଓ ପେନ୍ସିଲ୍ରେ 3 ରଥ ନିର୍ମାଣ ହୋଇଛି। ଏଥିପାଇଁ ଲାଗିଛି 7 ଦିନର କଠିନ ପରିଶ୍ରମ। 7 ଦିନ ଟାଇମ୍ ଲାଗିଲେ ମୋତେ ଏଇ ଯେଉଁ କାମଟା କରିବା ପାଇଁ। ତା'ର ହାଇଟ୍ ହେଉଛି 3.5 ଇଞ୍ଚ ଆଉ ସେଥିରେ ମୋତେ ୟୁଜ୍ ହେଇଛି, ମୋତେ ମ୍ୟାଚ୍ ଷ୍ଟିକ୍ ୟୁଜ୍ ହେଇଛି ମୋତେ 635 ଷ୍ଟିକ୍ସ। ତା'ପରେ ଯେଉଁ ଚକ୍ର ଆଉ ଯେଉଁ କଳସ ପାଇଁ ମୁଁ ଛୋଟ କାଠଟାକୁ ଟିକିଏ କାଟିକି ସେଇଟା ତିଆରି କରିଥିଲି। ତା'ପରେ ଭିତରେ ଯେଉଁଟା ଜଗନ୍ନାଥ ମୂର୍ତ୍ତିଟା ହେଇଛି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମୂର୍ତ୍ତିଟା ହେଇଛି, ସେଇଟା ହେଉଛି ପେନ୍ସିଲ୍ରେ ତିଆରି କରିକି ସେଇଟା ରଖା ହେଇଛି। ପୂର୍ବରୁ ଅନେକ କ୍ଷୁଦ୍ର କଳାକୃତି କରିଛନ୍ତି ଏଲ୍ ଈଶ୍ୱର ରାଓ। ପେନ୍ସିଲ୍ ମୁନ ଓ ଦିଆସିଲି କାଠିକୁ ନେଇ ନିଜର କାରିଗରୀ ଦେଖାଇଛନ୍ତି ସେ। ତେବେ ଚଳିତ ବର୍ଷ ସେ କରିଥିବା ରଥ ସବୁଠାରୁ ଛୋଟ କଳାକୃତି, ଖାସ୍ କରି ଦିଆସିଲିରେ ତିଆରି ରଥକୁ ଦେଖିବାକୁ ଏବେ ସମସ୍ତଙ୍କ ମଧ୍ୟରେ ଚର୍ଚ୍ଚା। ନା, ଏଇଟା ମୁଁ ସବୁ ଇଭେଣ୍ଟ ପାଇଁ କାମ କରେ, ତେଣୁ ବର୍ତ୍ତମାନ ଯେଉଁ କାଲିର ଯେଉଁ ରଥଯାତ୍ରା ମାନେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତେଣୁ ମୁଁ ତାକୁ ଲକ୍ଷ୍ୟ କରି ସମସ୍ତଙ୍କୁ ଯେମିତିଆ ଶୁଭେଚ୍ଛା ଯିବା ଦେବା ପାଇଁ ସମସ୍ତଙ୍କୁ ଶାନ୍ତି ମାନେ ଜଗନ୍ନାଥଙ୍କର ଜଗନ୍ନାଥ ପ୍ରଭୁର ଆଶୀର୍ବାଦ ସମସ୍ତଙ୍କୁ ଲାଗିବ ବୋଲି ମୁଁ ଏ ଯେଉଁ ମୋ କାମ ମଧ୍ୟରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ମୁଁ ଏଇ ଯେଉଁ କାମଟା କରିଛି। କାଲି ହେଉଛି ପବିତ୍ର ରଥଯାତ୍ରା, ବଡ଼ଦାଣ୍ଡରେ ଗଡ଼ିବ 3 ରଥ। ଏହାକୁ ଦୃଷ୍ଟିରେ ରଖି ଏଲ୍ ଈଶ୍ୱର ରାଓ ତିଆରି କରିଛନ୍ତି 3ଟି 3.5 ଇଞ୍ଚର ରଥ, ଯାହାକି ଡିଆସିଲ୍ କାଠି ଏବଂ ପେନ୍ସିଲ୍ ଦ୍ୱାରା ତିଆରି ହୋଇଛି। ଭୁବନେଶ୍ୱରରୁ ସୁଭାଶିଷ ମହାପାତ୍ରଙ୍କ ସହ ମନୋଜ ଖୁଣ୍ଟିଆ, ନ୍ୟୁଜ୍ ୱାର୍ଲ୍ଡ, ଓଡ଼ିଶା।